ମହାପ୍ରଭୁଙ୍କର ଖାଦ୍ୟ ପ୍ରେମ ବିଷୟରେ ଟିକେ କୁହନ୍ତୁ। ମହାପ୍ରଭୁଙ୍କର ରୋଷଶାଳାରେ ରୋଷେଇ ଚାଲିଛି, ଉପରକୁ ଧୂଆଁ ଉଡ଼ୁଛି, ବଡ଼ ରସିକ ଠାକୁର କାଳିଆ ସାମ ବଡ଼ ଭୋଜନୀ ଅଟନ୍ତି। ଭୋଜନରେ କୌଣସି ପ୍ରକାରରେ କାହା ସହିତ ସିଏ ସାଲିସ କରନ୍ତି ନାହିଁ, ଷାଠିଏ ପଟି ଭୋଜନ ଖାଆନ୍ତି। ସକାଳୁ ଉଠିବା ଠାରୁ ଆରମ୍ଭ କରି ଶୋଇଲା ପର୍ଯ୍ୟନ୍ତ ରାତିରେ ପଖାଳ ଭାତରେ ଘି ତୋ ବପା ଖାଇଥିଲା କି ଓଡ଼ିଆ କଥାରେ ଅଛି। କାଳିଆ ସାମ ତ ରାତିରେ ଯେତେବେଳେ ଶୁଅନ୍ତି ଦିନଯାକ ତ କେତେ ପ୍ରକାର ବ୍ୟଞ୍ଜନ, ତାର ତିନି ଗୋଟି ଧୂପ ହୋଇଥାଏ। ପ୍ରଥମେ ଗୋପାଳ ବଲ୍ଲଭ ଭୋଗ ବ୍ରେକ୍ଫାଷ୍ଟ, ଗାଧୁଆ ପାଧୁଆ ସରିଲା ଟିକେ ଜଳଖିଆ ଖାଇବେ। କେମିତି ମାନବୀୟ ଲୀଳା କରୁଛନ୍ତି ଦେଖନ୍ତୁ, ନିଜେ ମାଲିକ କିନ୍ତୁ ପ୍ରଥମେ ଦ୍ୱାର ପ୍ରହରୀ ସୂର୍ଯ୍ୟ ଗରୁଡ଼ ଜୟ ବିଜୟ ଏ ସମସ୍ତ ଦ୍ୱାର ଯେତେ ତାଙ୍କର ଅର୍ଚ୍ଚକମାନେ ଅଛନ୍ତି, ସେବାକାରୀମାନେ ଅଛନ୍ତି, ସମସ୍ତେ ଖାଇସାରିଲେ ମହାପ୍ରଭୁଙ୍କର ଖାଇବାର ବ୍ୟବସ୍ଥା କରାଯାଏ। ଗୋଟେ ବଡ଼ ଚିନ୍ତା, ଆପଣଙ୍କ ଘରେ ଆମେ ଲୋକ ରଖିଛେ, ପାଞ୍ଚ ଜଣ ଲୋକ ଅଛନ୍ତି, ଆପଣଙ୍କ ଘରେ ଦଶ ଜଣ ଅଛନ୍ତି, ଆମେ ଖାଇବା ରୋଷେଇ ବାସେଇ ସରିଲା, ନାଇଁ ନାଇଁ ଘର ଭିତରେ ତ ପାଞ୍ଚ ଜଣ ଲୋକ କାମ କରୁଛନ୍ତି, କିଏ ବାସନ ମାଉଛନ୍ତି, କିଏ ଘର ଓଳଉଛନ୍ତି, କିଏ ଘର ରକ୍ଷା, ଆଗ ସେମାନେ ଖାଇସାରନ୍ତୁ ଆମେ ଖାଇବା କହୁଛେ। ଏହା ହେଉଛି ସନାତନ ଧର୍ମର ନିୟମ, ଏହା ଆପଣଙ୍କର ମୋର ନିୟମ ନୁହେଁ, ଇଏ ମାନବ ସମାଜର ବିଧି ଅଟେ, ବିଧାନ ଅଟେ, କର୍ତ୍ତବ୍ୟ ଅଟେ। ତେଣୁ ମହାପ୍ରଭୁ ତାକୁ ଆଚରଣ କରୁଛନ୍ତି। ଆଗ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଅଗ୍ନି ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗରୁଡ଼ ପୂଜା, ଏମାନେ ଖାଇସାରିଲେ ପଚାରିବାରେ ସମସ୍ତେ ଖାଇସାରିଲେଣି ହଁ, ତତ୍ପରେ ଯାଇ ମହାପ୍ରଭୁଙ୍କର ପ୍ରଥମ ଭୋଜନ, ଗାଧୁଆ ପାଧୁଆ ସରିଲା, ଦାନ୍ତ ଘଷା ସରିବ, ଜୀବ ଛେଲିବେ, କୁଳୁକୁଞ୍ଚିକା କରିବେ, ସ୍ନାନ କରିବେ, ବେଶ ହେବ, ବିବିଧ ପ୍ରକାର ବେଶ ହୋଇ ମହାପ୍ରଭୁ ଭୋଜନ କରି ବ୍ରେକ୍ଫାଷ୍ଟ, ଯାହାକୁ ଆପଣ କହୁଛନ୍ତି ଗୋପାଳ ବଲ୍ଲଭ ଭୋଗ, ସେଠି ଶଙ୍ଖୁଡ଼ି ଭୋଗ ହୁଏ ନା, କୁଆ ମଣ୍ଡା ସର କଦଳୀ ଫଳ ଫୁଲୁରୀ ଖଇ କୋରା ବଲ୍ଲଭ କୋରା, ବଲ୍ଲଭ କୋରା ଗୋଟେ ପାଟିରେ ପକାଇଦେଲେ ମନ ଆନନ୍ଦ ହେଇଯିବ, ବ୍ରହ୍ମଲୋକ ପ୍ରାପ୍ତ ହେଇଯିବ। ସେ ଯେଉଁ କୋରା ସେ ବଲ୍ଲଭ ଖଇ ସମସ୍ତ ଖାଇସାରିଲା ପରେ ତିନି ଗୋଟି ଧୂପ ହେଇଥାଏ, ତ୍ରିକାଳ ପୂଜା ବୋଲି ତାକୁ କୁହାଯାଏ। ଏ ତିନି ଧୂପରେ ମହାପ୍ରଭୁ ବିବିଧ ପ୍ରକାରର ଭୋଜନ ଖାଆନ୍ତି, ଯାହାକୁ ଶେଷ ପର୍ଯ୍ୟନ୍ତ ମିଶାଇଲେ ଛପନ ଭୋଗରେ ସେ ପରିଣତ ହେବ। ଛପନ ପ୍ରକାରର ଆଇଟମ୍ ସେ ପ୍ରତ୍ୟେକ ଦିନ ଖାଇଥାନ୍ତି। ଭାତ ଡାଲି ଖାଇଦେଲେ ଆମର ଗ୍ୟାସ ହେଇଯାଉଛି, ମହାପ୍ରଭୁଙ୍କୁ ତ କାହିଁ ଗ୍ୟାସ ହେଉନି ହଁ, ତମେ କହିବ ସିଏ ଦିଅ ତାଙ୍କର କଣକାରେ ଦିଅ, ଯଦି ସିଏ ଗାଧେଇ ପଡ଼ିଲେ ତାଙ୍କୁ ଜ୍ୱର ହେଇଯାଉଛି। ଯେଉଁ ଖାଦ୍ୟ ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର ଅଟେ, ମହାପ୍ରଭୁ ଖାଆନ୍ତି ଯେ ଅଖା ଅଭକ୍ଷ ଭକ୍ଷ କରନ୍ତିନି ମହାପ୍ରଭୁ। ଆଜି ଅଭକ୍ଷ ଭକ୍ଷ କରୁଛେ ବୋଲି ଆଜି ପିଲାମାନେ ବିବିଧ ପ୍ରକାର ଦୁର୍ବଳ ହେଉଛନ୍ତି, ବିବିଧ ପ୍ରକାର ରୋଗାକ୍ରାନ୍ତ ହେଉଛନ୍ତି। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପାୟୁ ଆଳ ବିବିଧ ରୋଗରେ ସେ ପୀଡ଼ିତ ହୋଇ ରହିଥାନ୍ତି, ତେଣୁକରି ଅଭକ୍ଷ ଭକ୍ଷ କଲେ ଆପଣ ରୋଗାଦିଯୁକ୍ତ ହେବେ ଏଥିରେ ଥିଲେ ମାତ୍ର ସନ୍ଦେହ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।